କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ କରମୁଆ ଗ୍ରାମର ମା କ୍ଷେତ୍ରପାଳ ଏସଏଚଜି ଗ୍ରୁପ ଗୋଷ୍ଠୀର ଦଶ ଜଣ ମହିଳା ସ୍ୱାବଲମ୍ବୀ ହେବାକୁ ଆଶା ରଖି ମାର୍ବଲ ପଥର କାରୁକାର୍ଯ୍ୟ ପାଇଁ ତାଲିମ ନେଲେ। ଏହି ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଓଡ଼ିଶାର ସୁନାମ ଧନ୍ୟ ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ମହିଳାମାନେ ଘରର ସମସ୍ତ କାର୍ଯ୍ୟ ସାରି ଦିନ ଦୁଇଟା ପରେ ସମସ୍ତେ ଏକାଠି ହୋଇ ହାତରେ ନିହାଣ ମୁଗୁର ତୁଳି ରଙ୍ଗ ଚୁମୁକି ଧରି ମାର୍ବଲ ପଥରରେ ଜୀବନ ଭରିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଭଳି ଦେଖାଯାଉଥିବା ମାର୍ବଲ ପଥର ମା ମାନଙ୍କର ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠନ୍ତି। ଘର ଉପକରଣ କପ୍ ପ୍ଲେଟ୍ ଦୀପ ଧୂପଷ୍ଟାଣ୍ଡ ଚଉରା ସାଙ୍ଗକୁ ଛୋଟ ଛୋଟ ମନ୍ଦିର ଏବଂ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବିକଳ ମୂର୍ତ୍ତି ନିଜ ହାତରେ ତିଆରି କରି ବେଶ ସୁନାମ ଅର୍ଜନ କରିଛନ୍ତି। ମାର୍ବଲ ତିଆରି ଆମର ଜଣେ 8 ଜଣ ଅଛନ୍ତି, ମିଷ୍ଟର ନରେନ୍ଦ୍ର କୁମାର ବାରିକ, ଯିଏକି ମାର୍ବଲର କାର୍ଯ୍ୟ ଶିଖିଛନ୍ତି। ସେ ଓଡ଼ିଶାର ମଧ୍ୟ 1 ନମ୍ବର ଆର୍ଟିଷ୍ଟ, ଯିଏକି ଓଡ଼ିଶାରେ କୌଣସି ମାର୍ବଲ ମିସ୍ତ୍ରୀ ହିଁ ନାହାନ୍ତି। ତ ତାଙ୍କର ସେ ଘରେ ରହି କାମ କରୁଥିଲେ, ଆମେ ମଧ୍ୟ ଗାଁର ଲୋକ, ଆମେ ଚାହୁଁଥିଲୁ କିଛି ତାଙ୍କଠୁ ପ୍ରତିଦିନ ଦେଖିବା ସାଙ୍ଗେ ସାଙ୍ଗେ ଆମେ ଚାହିଁଥିଲୁ ଆମେ ନିଜେ ତିଆରି କରିବା ପାଇଁ। ବର୍ତ୍ତମାନ ଆମେ ତାଙ୍କଠୁ ଶିଖି ଆସୁଛୁ ଆଉ ସେ କାର୍ଯ୍ୟ ମଧ୍ୟ କରୁଛୁ। ଏବେ ଆମେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେପାର ମାନେ ନେଇକି ବିକ୍ରି କରି ଆସୁଛୁ। ଆଉ ବିଭିନ୍ନ ସରକାରଙ୍କ ତରଫରୁ ଯେଉଁ ମାନେ ଯେତିକି ଲେଟର୍ ହେଇକି ଆସିବା ସାହାଯ୍ୟରେ ଆମେ ଯାଇକିନା ପ୍ରତ୍ୟେକ ମହୋତ୍ସବକୁ ମଧ୍ୟ ପାର୍ଟିସିପେଟ୍ କରିପାରିବୁ। ଆମେ ଆମ ଗ୍ରୁପ୍ର ନରେନ୍ଦ୍ର କୁମାର ବାରିକ ଯେ ସିଏ ସବୁ ଆମକୁ ତାଲିମ ଦେଇଛନ୍ତି ଏଇସବୁ କ୍ଷେତ୍ରରେ, ଯାହାଦ୍ୱାରା କି ଆମେ ଏସବୁ ମାର୍ବଲ କାମ କରିପାରୁଛୁ। ଏଠି ଆମେ ଘର କାମ ସାରି 2ଟା ପରେ ଆସୁ, 2ଟାରୁ 5ଟା ଯାଏଁକେ ଏଠି କାମ କରିଥାଉ। ହଁ, ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଘରେ ବସିଥିଲୁ, ଏଠି ଆସିବା ଦ୍ୱାରା ଆମର କିଛି ଇନକମ୍ ବି ହୋଇପାରୁଛି, ଆମେ କିଛି ଲାଭ ଆମେ ଚଳିବା ସହିତ ଆମ ପରିବାରର ଲୋକ ବି ସବୁ ଚଳିପାରୁଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି। ସରକାର ଆମକୁ ଯଦି ଘର ସୁବିଧା ଟିକେ ଦିଅନ୍ତେ, ଆମେ ବାହାରେ ବସି କାମ କରୁଛୁ, ଯାହାଦ୍ୱାରା ଘରେ ବସି କାମ କରିପାରନ୍ତୁ, ଅଧିକା ବି ଲାଭ ପାଇପାରନ୍ତୁ। ଗ୍ରୁପର ମହିଳାମାନେ ସାମଗ୍ରୀକୁ ଓର୍ମାସ ଜରିଆରେ ଓଡ଼ିଶାର ବିଭିନ୍ନ ମହୋତ୍ସବ ଏବଂ ଜାନୀ ଯାତ୍ରାରେ ବିକ୍ରୟ କରିଥାନ୍ତି। ମହିଳାମାନଙ୍କ ମାର୍ବଲ ପଥରର କାରୁକାର୍ଯ୍ୟ ଯିଏ ଦେଖେ ତା ଆଖି ଲାଖି ରହିଯାଏ। ମା କ୍ଷେତ୍ରପାଳ ଏସଏଚଜି ଗ୍ରୁପର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରମାଣପତ୍ର ଓ ସମ୍ମାନ ମିଳିଛି। ରାଜ୍ୟ ସରକାର ଗ୍ରୁପର ମହିଳାମାନଙ୍କୁ କାମ କରିବା ପାଇଁ ଏକ ଘର ଯୋଗାଇ ଦେବା ସହ ବିକ୍ରି କରିବା ପାଇଁ ମାର୍କେଟିଂର ବ୍ୟବସ୍ଥା କଲେ ଆମେ ଅଧିକ ଲାଭବାନ ହୋଇପାରିବୁ। ଏଥିସହ ଆମ ସାଥିରେ ଅଧିକରୁ ଅଧିକ ମହିଳା ଯୋଡ଼ି ହୋଇପାରନ୍ତେ ବୋଲି ଗ୍ରୁପର ମହିଳାମାନେ କହିଛନ୍ତି। ମାର୍ବଲରେ ତ କାମ କରୁଛୁ, କିନ୍ତୁ ଟିକେ ଆମେ ପରିଶ୍ରମୀ ପଡ଼ିଛେ, ଆମେ ସକାଳ କାମ ସବୁ ସାରିକି 2ଟାରୁ 5ଟା ଯାଏଁ କାମ କରୁ। କିନ୍ତୁ ଆମେ ପ୍ରଶାସନ ପାଖରେ କହୁଛେ କାମ କରୁଛୁ, କିନ୍ତୁ କିଛି ଟିକେ ମାର୍କେଟିଂ ଭଲ ହୁଅନ୍ତା, କି ଆମେ ଯେଉଁ ଖରାରେ ବସି କାମ କରୁଛୁ, ଗୋଟେ ଘର ଫର ଯଦି ଦିଅନ୍ତେ ସରକାରଙ୍କ ତରଫରୁ ଆଉ ଟିକେ ଭଲ ହୁଅନ୍ତା। ବଡ଼ ବଡ଼ ମନ୍ଦିର ହେଉଛି, ଚଉରା ତିଆରି ହେଉଛି, ଆଉ ଏଇ ଛୋଟ ଦୀପ ପ୍ଲେଟ୍ ଏସବୁ ହେଉଛି। ଶିଖିଲୁ ଅଛନ୍ତି ଜଣେ ଆମର ମିସ୍ତ୍ରୀ ନରେନ୍ଦ୍ର ବାରିକ, ସେଇ ଆସି ଆମକୁ ଶିଖାନ୍ତି। ତା ଆମେ ଆଗରୁ ଶିଖୁଥିଲୁ 2 ଘଣ୍ଟା 3 ଘଣ୍ଟା, ଏବେ କାମ କଲୁଣୁ ଆସି ଆଉ ଆମେ ଆଶା ରଖିଛୁ। ତ ଆଉ ଟିକେ ସରକାର ତ ଘର ଦେଲେ ଟିକେ ଭଲସେ ହୁଅନ୍ତା, ବହୁତ ଆମେ ଖରାରେ ବସି କାମ କରୁଛୁ। ଗ୍ରୁପର ମହିଳାମାନେ ମାର୍ବଲ ପଥରରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି।